କଳାହାଣ୍ଡି ଲେଖକ କଳା ପରିଷଦର ପ୍ରତିଷ୍ଠା ଦିବସ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର କଳା ସଂସ୍କୃତି ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଦୀର୍ଘ ବର୍ଷ ଧରି ଅନବରତ କାର୍ଯ୍ୟ କରିଆସୁଛି ଜିଲ୍ଲାର ଅନ୍ୟତମ ଅଗ୍ରଣୀ ଏବଂ ପ୍ରତିଷ୍ଠିତ ଅନୁଷ୍ଠାନ କଳାହାଣ୍ଡି ଲେଖକ କଳା ପରିଷଦ। 1963 ମସିହାରେ ଜନ୍ମଲାଭ କରିଥିବା ଏ ଅନୁଷ୍ଠାନଟି ଇତିମଧ୍ୟରେ ତାର 57 ବର୍ଷ ପୂରଣ କରିସାରିଛି। ଏ ଅବସରରେ ପରିଷଦ ତରଫରୁ ଅନୁଷ୍ଠାନ ପ୍ରାଙ୍ଗଣରେ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ କରାଯାଇଛି। ଅନୁଷ୍ଠାନର ସଭାପତି ଉମେଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ପରିଷଦର ସମସ୍ତ ଦିବଂଗତ ସଭ୍ୟ ତଥା କଳାକାରମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ତଥା ଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ ଏବଂ ପୂଜ୍ୟ ପୂଜା କରାଯାଇଥିଲା। ପରେ ପରିଷଦ ପ୍ରତି ଅତୁଳନୀୟ ଅବଦାନ ଥିବା ଦୁଇ ଜଣ ଦିବଂଗତ ସଭ୍ୟଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଗଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ପ୍ରଥମ ସଭାପତି ଡକ୍ଟର ସୋମେଶ୍ୱର ବେହେରା ଏବଂ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଗଲା। ତାଙ୍କ ପରିବାରବର୍ଗ ଉପସ୍ଥିତ ରହି ଏହି ସମ୍ମାନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଭାନୁପ୍ରକାଶ ରଥ ପରିଚାଳନା କରିବା ସହିତ ଅନୁଷ୍ଠାନର ସଂକ୍ଷିପ୍ତ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅନ୍ୟତମ ପ୍ରାଚୀନ ଏବଂ ସୁନାମଧନ୍ୟ ଅନୁଷ୍ଠାନ କଳାହାଣ୍ଡି ଲେଖକ କଳା ପରିଷଦ, ଯାହାକି 1960 ମସିହାରେ ଧର୍ମଗଡ଼ଠାରେ ଜନ୍ମ ଲାଭ କରିଥିଲା ଏବଂ ଆନୁଷ୍ଠାନିକ ଭାବରେ 1963 ଠିକ୍ ଆଜିର ଦିନରେ ଅକ୍ଟୋବର ମାସ 5 ତାରିଖରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀ ନାରାୟଣ ପଟ୍ଟନାୟକ, ଶ୍ରୀ ସୋହନଲାଲ ଅଗ୍ରୱାଲ, ଡକ୍ଟର ବାବା ମିଶ୍ର, ଶ୍ରୀ ଜଗନ୍ନାଥ ମୁଣ୍ଡ, ଶ୍ରୀ ସୁରେନ୍ଦ୍ର ପ୍ରସାଦ ନେଗି, ପ୍ରଭାସ ମିଶ୍ର, ଭୀମସେନ ସାହୁ, ସୁଧୀର ପଣ୍ଡା, ଶାନ୍ତନୁ ମୁଣ୍ଡ ପ୍ରମୁଖ ପୂଜ୍ୟ ପୂଜାର ନୂତନ ଏବଂ ନିଆରା ପରମ୍ପରାର ପରିକଳ୍ପନାକୁ ସାଧୁବାଦ ଜଣାଇଥିଲେ। ପରେ ପରିଷଦ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗୁରୁ ସୁଧୀର ପଣ୍ଡା ଏବଂ ଗୁରୁ ଶୁଭ୍ରାଂଶୁ ମିଶ୍ରଙ୍କ ପରିଚାଳନାରେ ହୋଇଥିବା ଏହି ସଙ୍ଗୀତ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏ କାର୍ଯ୍ୟକ୍ରମକୁ ପରିଷଦର ସଦସ୍ୟ ବିରଞ୍ଚି ନାରାୟଣ ମୁଣ୍ଡ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।